ମୋ ପଲିଥିନରେ କ'ଣ ଅଛି ଜାଣିପାରୁଛନ୍ତି? ହ୍ୟାଲୋ, ହାଏ, ନମସ୍କାର। ମୁଁ ନିଗମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ଛୋଟ ମିନି ବ୍ଲଗ୍ରେ। ଆଉ ଆମେ ଦୁଇ ଜଣ ଆଜି ବାହାରି ପଡ଼ିଲୁ। ସୋମବାର ଥିଲା ତ ଶିବ ମନ୍ଦିର, ଯେଉଁଟାକି ଘଟଗାଁରୁ 3 କିଲୋମିଟର, 3.5 କିଲୋମିଟର ଭିତରେ ହେବ ବାଣେଶ୍ୱର ମନ୍ଦିର। ଆଉ ତା ଭିତରେ ଗଲାବେଳକୁ ଏ ସୁନ୍ଦର ଭ୍ୟୁର ନଜାରା, ଆମେ ଟିକେ ବହୁତ ଏନ୍ଜୟ କଲୁ ଦୁଇ ଜଣ ସାରା। ଆଉ ତାଠୁ ଦେଇକିରି ଆମେ ଲେଫ୍ଟରେ କଟିକିରି ସିଧା ବାହାରି ପଡ଼ିଲୁ, ଯେଉଁଟାକି ବାଣେଶ୍ୱର ମନ୍ଦିର ଯିବାକୁ ରାସ୍ତା। ଏ ରାସ୍ତା ଭିତରେ ବହୁତ ମାନେ ସୁନ୍ଦର ଲାଗୁଥିଲା ଗଛ ଲତା ଦେଖିକିରି। ତା ଭିତରେ ଶାଳବଣ ଗୋଟେ ଜଙ୍ଗଲ ଥିଲା। ସେ ଶାଳବଣ ଜଙ୍ଗଲରେ ଆମେ କ୍ରସ୍ କଲା ଭିତରେ ଆମେ ଦୁଇ ଜଣ ଟିକେ ମଜାମସ୍ତି କରିବା ଭିତରେ ଟିକେ ହସ ଖୁସିରେ ଆପଣମାନଙ୍କୁ ବି ଦେଖେଇଦେଲୁ। ଆଉ ଆପଣମାନେ ବି ଉପଭୋଗ କରୁଥାନ୍ତୁ। ଆପଣମାନେ ବି ଯଦି ମନ୍ଦିର, ଶିବ ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ କେଉଁ ପଟ ରାସ୍ତା ଦେଖିକିରି ଆସନ୍ତୁ। ଆଉ ପହଞ୍ଚିଗଲୁ ଆମେ ବାଣେଶ୍ୱର ମନ୍ଦିର। ଆଉ ସେ ଭିତରେ ବାବାରେ, କେତେ ଭିଡ଼ ଲାଗିଛି, ମାନେ ବହୁତ ଭିଡ଼ ଲାଗିଥିଲା। ଆଉ ତା ଭିତରେ ଆମେ ଟିକେ ଏଠି ମୁଁ ବି ଆପଣମାନଙ୍କୁ ଭିଡ଼ିଓ ବୁଲେଇଦେଲି କ୍ୟାମେରା। ଆଉ ତା ଭିତରେ ଲିପି କହୁଛନ୍ତି, କେତେବେଳେ ଦର୍ଶନ କରିବା? ମୁଁ କହିଲି, ରୁହ, ଏତେ ସାରା ଲାଇନ୍ ଲାଗିଛି, ଟିକେ ତ ୱେଟ୍ କର। ଆମେ ସେଥିପାଇଁ ଲେଟ୍ରେ ଆସିଲୁ। ତା ଭିତରେ ଆମେ ସବୁ ଅନ୍ନପ୍ରସାଦ ପାଇଁ ଏଠି ଦିଆ ହେଇଥିଲା। ଆଉ ଆମ ବୋଉ, ଯିଏକି ଆମ ଶାଶୁ, ସିଏ ଆସିଥିଲେ। ଆସିକି ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ କହିଲେ, ଆଉ ରୋଷେଇବାସ କେତେ କ'ଣ ଗଲା? ମୁଁ କହିଲି, ଠିକ୍ଠାକ୍ ଅଛି। ଇଏ ଆମର ବଡ଼ ଭାଇ କି ଲିପି କହୁଛି, ଆଉ ଭାଇ, ଆଉ ଜଲ୍ଦି ମୁଣ୍ଡିଆ ଟିକେ ମାରିଦେଲୁ। ସିଏ ବି ମୁଣ୍ଡିଆ ମାରି ଦେଇକିରି ମୋ ସହିତ ଟିକେ କଥାବାର୍ତ୍ତା ହେଇଗଲେ। ଆଉ ଆମେ ଦୁଇ ଜଣ ଟିକେ ହସାହସି ହେଉଥାଉ। ଆଉ ବହୁତ ସାରା ମଜାମସ୍ତି କରିସାରିଲା ପରେ ସିପୁ ଭାଇ, ସିଏ ତାଙ୍କ ନାଁ ହେଲା ସିପୁ ଭାଇ, ବହୁତ ମଜାମସ୍ତି କଲୁ। ତାପରେ ଆମର ପୂଜା ଷ୍ଟାର୍ଟ ହେଇଗଲା। ନନା ଡାକିଦେଲେ ଆମକୁ। ଲିପି ତାଙ୍କର ଦୀପ ବି ବହୁତ ଜାଳିବା ପାଇଁ ତାଙ୍କୁ କହିଲେ, ଏମିତି ଜାଳ, ସେମିତି ଜାଳ। ଆଉ ନନା ପୂଜା ପୂଜି ବହୁତ ବଢ଼ିଆ ସେ କରୁଥିଲେ ଆମକୁ। ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଆସିକିରି ମୁହଁ ଲୁଚେଇକି ଠିଆ ହେଇଗଲେ। ଇଏ ଆମର ଖୁଡ଼ି ବେବି। ବେବି ମୁଣ୍ଡିଆ ମାରିଦେଇକି କହୁଛନ୍ତି, ବାପା। ମୁଁ କହିଲି, ହଉ ଆସେ ଆସେ, ଏପଟେ ଟିକେ ଦର୍ଶନ କରିଦେବା। ଇଏ ଶନି ମନ୍ଦିର, ଯେଉଁଟାକି ଆମର ବାଣେଶ୍ୱର ଭିତରେ ଅଛି, ମନ୍ଦିର ଭିତରେ। ଆଉ ଇଏ ଆମ କୁନି ଝିଅ। ଆଉ ତାକୁ ଲିପି ଧରିକି କହୁଛନ୍ତି, ଚାଲ ଚାଲ, ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ସିଏ ଦେଖୁଛନ୍ତି ତ କେମିତି ବେଲପତ୍ରଟା ଚୁବେଇ ପକଉଛି। ମୁଁ କହିଲି, ତୁ ଟୋଟାଲି ବେଲପତ୍ରଟା ଖାଇଦେ। ସେ ଚୁବେଇ ଚୁବେଇ ଖାଉଛି। ତାପରେ ନନା ଆସିକି ତାକୁ ଆଶୀର୍ବାଦ କରୁଥିଲେ। ଆଉ ସମସ୍ତଙ୍କୁ ବି ଟିକେ ଆଶୀର୍ବାଦ କରିସାରିଲା ପରେ ନନା କହିଲେ, ଯା, ବହୁତ ସୁନ୍ଦର ଛୁଆଟା। ଆଉ ତାକୁ ଗେଲ କରୁଥିଲେ। ଇଏ ଦି ଆସିକିରି ଗେଲ କରିବ କ'ଣ, ତାକୁ ପିଟିଲା ଯେ। ତାପରେ ବୋଉ ଭାଇ କ୍ଷୀରି ଖୁଆଇ ସାରିଲା ପରେ ଭାଉଜ ଆସିକି ନିନିକି ବହୁତ ସୁନ୍ଦରରେ ଖୁଆଇଦେଲେ। ନିନି ବହୁତ ବଢ଼ିଆ ସେ ଖାଇଦେଲା। ଖାଇସାରିଲା ପରେ ଆମ ଶାଶୁ ମା ବି ଆସିକିରି ଆଉ ନିନିକି କ୍ଷୀରି ଖୁଆଇଦେଲେ। ଆଉ କ୍ଷୀରି ଖାଇକିରି ନିନି ବହୁତ ଖୁସି ହେଇଗଲା। ଆଉ ତାପରେ ଖୁସି ହେଇସାରିଲା ପରେ ଆଉ ସବୁ ଏଠି ବସି ପଡ଼ିଲୁ ଖାଇବା ପାଇଁ, ସମସ୍ତେ ଫ୍ୟାମିଲି ମେମ୍ବର ସବୁ। ଆଉ ବହୁତ ସୁନ୍ଦର ହେଇଥିଲା ଖାଇବା। ତାପରେ ଖାଇସାରିଲା ପରେ ସେମାନେ ସବୁ ଉଠି ସାରିଲା ପରେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ସବୁ ଏଠି ଖଲି ଦିଆ ଚାଲିଲା। ଖଲି ଦେଇ ସାରିଲା ପରେ ସେ ଭାଇ ଜଣେ ଆମକୁ ପୁରା ଖିଚୁଡ଼ି, ଡାଲମା ଆଉ ପାଏସ ସବୁ ବଢ଼ାବଢ଼ି କରିସାରିଲେ। ଆମେ ସବୁ ଖାଉଥାଉ। ଖାଇବା ସହିତ ଆଉ ଆପଣମାନେ ବି ଦେଖୁଥାନ୍ତୁ କେମିତି କ'ଣ ପ୍ରସାଦ ହେଇଛି। ଆଉ କେବେ ଯଦି ଆପଣମାନେ ବି ଏମିତି ପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ନିହାତି ଏଠି ଦେଇଥିବେ। ତା ଭିତରେ ଜଳିଆ ଆମକୁ କହିଲେ, ମୁଁ ଟିକେ ଆଣ୍ଠେଇକି ଖାଇବି। ତାପରେ ଆଣ୍ଠେଇକି କ'ଣ ଖାଇବେ, ପୁଣି ଚକା ଆସନ ମଡ଼ିକି ବସିକି ଖାଉଥିଲେ। ମୁଁ କହିଲି, ହଉ, ତମେ ଖାଉ ତ। ଏଠିକି କ'ଣ ପାଇଁ ଆମେ ଆସିଲୁ ନା, ବହୁତ ଜୋରସେ ବର୍ଷା ହେଲା ଆମେ ଖାଇବା ଭିତରେ, ସେଥିପାଇଁ ସେଠୁ ସିଫ୍ଟ ହେଇଗଲୁ ଆଉ ଗୋଟେ ଜାଗାକୁ। ତ ଦେଖୁଛନ୍ତି ତ କେତେ ଜୋରସେ ବର୍ଷା ହେଉଛି, ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଏଠି ଆମେ ଖାଇବା ପୁରା ଜୋରସୋର ଲାଗିଥାଏ। ଆଉ ଏଠି ମଜାମସ୍ତି ବି ସବୁ ଚାଲିଥାଏ। ଆଉ ଆଉ ଆପଣମାନେ ଦେଖୁଛନ୍ତି ଆମେ କେମିତି କ'ଣ ସବୁ ଖାଉଛୁ ଠିଆ ହେଇକିରି। ଆଉ ଯେ ଯାହା ସବୁ ଠିଆ ହେଇକି ଖାଉଛୁ, କାରଣ ବହୁତ ଜୋରସେ ବର୍ଷା ହେଉଥିଲା। ବର୍ଷା ଭିତରେ ଆମେ ଏଠି ସବୁ ଖାଇସାରିଲା ପରେ ଏଠି ଆମ ସିପୁ ଭାଇକି, ସେ ଟିକେ ହ୍ୟାଣ୍ଡିକ୍ୟାପ୍, ସେ ମାନେ ଚାଲି ବୁଲି ପାରନ୍ତି, ସେଥିପାଇଁ ବୋଉ ତାଙ୍କୁ ଖୁଆଇ ସାରିଲା ପରେ ମୁଁ ବି ଗୋଟେ କଦଳୀ ତାଙ୍କୁ ଆଣିକିରି ମୁଁ କହିଲି, ସିପୁ ଭାଇ, କଦଳୀ ଖାଇବ ନା? ସେ କହିଲେ, ହଁ ହଁ। ମୁଁ କଦଳୀ ତାଙ୍କୁ ବି ଟିକେ କଦଳୀ ଖୁଆଇଦେଲି। ଆଉ ସିଏ ବି ବହୁତ ବଢ଼ିଆ ସେ କଦଳୀ ଶାନ୍ତିରେ ଖାଇଦେଲେ। ଆଉ ତା ଭିତରେ ଆମେ ତ ଆସିଥିଲୁ ମନ୍ଦିର, ଯେଉଁଟାକି ବାଣେଶ୍ୱର ମନ୍ଦିର। ଆମେ ସବୁ ଏଠି ଅନ୍ନପ୍ରସାଦ ଆଉ ସବୁ ଖିଆପିଆ ବହୁତ ଶାନ୍ତିରେ କଲୁ। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ video like, comment, share, follow କରନ୍ତୁ ନିହାତି। ଆଉ ତା ଭିତରେ ଆସିକି ପହଞ୍ଚିଗଲୁ ଆମେ ମାର୍କେଟରେ, ଯେଉଁଟାକି ପଇଡ଼ ଦୋକାନରେ। ପଇଡ଼ ବହୁତ ବଢ଼ିଆ ଏ ଭାଇ ଜଣ ଆମକୁ ଦେଲେ। ପଇଡ଼ ପିଇ ସାରିଲା ପରେ ନଡ଼ିଆ ବି ପୁରା ଛଡ଼େଇକି ଦେଲେ, ଖାଇଲୁ ଆଉ ବହୁତ ଖୁସିରେ।